ଶ୍ରଦ୍ଧାରୁ ଜ୍ଞାନ ମିଳିଥାଏ, ନମ୍ରତାରୁ ମାନ ମିଳିଥାଏ ଏବଂ ଯୋଗ୍ୟତାରୁ ସ୍ଥାନ ମିଳିଥାଏ। ଯେତେବେଳେ ଏହି ତିନୋଟି ଯାକ ମିଶିଯାଏ ସେତେବେଳେ ମଣିଷକୁ ସମ୍ମାନ ମିଳିଥାଏ। ମିଛ କହି କାହା ବିଶ୍ୱାସ ଭାଙ୍ଗିବା ଅପେକ୍ଷା ସତ କହି ମନ ଭାଙ୍ଗି ଦିଅନ୍ତୁ, କାରଣ ମନ ତ ଅମାନିଆ ବୁଝିଯିବ, ହେଲେ ବିଶ୍ୱାସ ଥରେ ତୁଟିଗଲେ ଆଉ ଫେରିବନି। କିଏ କହିଲା ଭଲ ପାଇବା ହେଉଛି ଅନ୍ଧ? ଅନ୍ଧ ତ ସିଏ ଯିଏକି ମୃତ୍ୟୁ, ଧନ, ଯୌବନ, ବୟସ, ସ୍ନେହ, ପ୍ରେମ କିଛି ବି ସେ ଦେଖେ ନା। ଯଦି ତୁମର କିଛି ଖରାପ ଅଭ୍ୟାସ ଅଛି ତାହେଲେ ତାକୁ ଶୀଘ୍ର ବଦଳାଇ ନିଅନ୍ତୁ, ନହେଲେ ସେଇ ଖରାପ ଅଭ୍ୟାସ ତୁମର ବାକି ଥିବା ଭଲ ସମୟକୁ ବି ଖରାପ କରିଦେବ। ଅଜଣାରେ ହେଇଥିବା ଭୁଲ ପାଇଁ କ୍ଷମା ଥାଏ, ହେଲେ ଜାଣିଶୁଣି କରିଥିବା ଭୁଲ ପାଇଁ କ୍ଷମା ନଥାଏ, ଥାଏ ଖାଲି ଅନୁତାପ ଆଉ ଦୁଃଖ ଯନ୍ତ୍ରଣା। ଜୀବନକୁ ବୁଝିବା ଅପେକ୍ଷା ବଞ୍ଚିବା ଶିଖ, କାରଣ ଜୀବନର ଗୋଟିଏ ସମସ୍ୟାର ଉତ୍ତର ଖୋଜି ପାଇଲା ବେଳକୁ ଆଉ ଗୋଟିଏ ସମସ୍ୟା ଆସି ତୁମ ସାମ୍ନାରେ ଠିଆ ହୋଇଥାଏ। ସାହାଯ୍ୟ ଏପରି ଏକ ଭାଷା ଅଟେ ଯାହାକୁ ବଧିର ଲୋକଟିଏ ଶୁଣିପାରେ ଆଉ ଅନ୍ଧ ଲୋକଟି ଦେଖିପାରେ। କେହି ଜଣେ ଗୌତମ ବୁଦ୍ଧଙ୍କୁ ପଚାରିଲା, ଆପଣ ଏତେ ବଡ଼ ସନ୍ନ୍ୟାସୀ ହୋଇ ମଧ୍ୟ ସବୁବେଳେ ତଳେ କ'ଣ ପାଇଁ ବସୁଛନ୍ତି? ବୁଦ୍ଧ ଅତି ସୁନ୍ଦର ଉତ୍ତରଟିଏ ଦେଲେ, କାରଣ ତଳେ ବସିଥିବା ମଣିଷ କେବେ ତଳେ ପଡ଼େ ନାହିଁ। ବ୍ୟକ୍ତି ବଡ଼ ପଦବୀ ପାଇଁ ଅହଙ୍କାରୀ ହୋଇଯାଏ, ସମସ୍ତଙ୍କଠୁ ଉଚ୍ଚା ଦେଖେଇ ହୁଏ, ତାହେଲେ ତା'ର ପତନ ସୁନିଶ୍ଚିତ। ଜୟ ଶ୍ରୀ ରାଧାକ୍ରିଷ୍ଣ।